ଉପାନ୍ତରେ ଅପହଞ୍ଚ ସରକାରୀ ଯୋଜନା ନା ପହଞ୍ଚିଛି ଆବାସ ନା ପହଞ୍ଚିଲା ରାସ୍ତା। ମୟୂରଭଞ୍ଜ ଶୁଳିଆପଦା ବ୍ଲକ ଧର୍ମପୁରା ଗାଁରେ ଆଜି ବି ପହଞ୍ଚି ପାରିନି ପକ୍କା ସଡ଼କ। ମାଟି ଓ ଖାଲଖମା ରାସ୍ତାରେ ଚାଲୁଛନ୍ତି ଗାଁ ଲୋକେ। କାମ୍ଭା ଜଣେ ଦୁଇଜଣଙ୍କୁ ଘର ଦେଇ ସରକାରୀ ଅଧିକାରୀ ନିଜର ଦାୟିତ୍ୱ ସାରି ଦେଇଛନ୍ତି। ଗାଁରେ 42 ଯୋଗ୍ୟ ହିତାଧିକାରୀ ଆବାସରୁ ବଞ୍ଚିତ। ଗାଁକୁ ଭଲ ରାସ୍ତା ନଥିବାରୁ ଆସିପାରୁନି ଆମ୍ବୁଲାନ୍ସ। ଏ ଯେ ରାସ୍ତା ଆମ୍ବୁଲାନ୍ସ ବି ସାର୍ ଆସୁନି, ମାନେ ଆମ୍ବୁଲାନ୍ସକୁ ଫୋନ୍ କଲେ ଆମ୍ବୁଲାନ୍ସ ବାଲା କହୁଛି ଯେ ଆଉ ସେ ରାସ୍ତାରେ ଯାଇ ହେବନି, ପେସେଣ୍ଟକୁ ଆନ୍ତେ। ତ ସାର୍ କିସ କରିବା, ଆମେ ସରକାରକୁ କହୁଛୁ ଯେ ଏଇ ଦୂର ଆମର ଏଇ ଦୁଃଖ ଦୂରନ୍ତା କରୁ। ଆମର ଘର ଦ୍ୱାର ନାହିଁ, ଭାଙ୍ଗି ଯାଇଛି ମହାବାତ୍ୟାରେ। କାନ୍ଥ ବି ପଡ଼ିଥିଲା, ଯାହା ଦୁଇ ଚାଳ ଘର ଥିଲା ସେ ବି ପବନରେ ଉଡ଼ିକରି ସବୁ ବରବାଦ ହୋଇଗଲା। ବର୍ତ୍ତମାନ ସରକାରକୁ କହିଲି ମୋତେ ଗୋଟେ ତିରପାଲ ଦେଉନ, ହଁ ହଁ କହିଦେଇ ପଳେଇଗଲେ, କିନ୍ତୁ ତିରପାଲ ଏପର୍ଯ୍ୟନ୍ତ ବି ଆମେ ପାଇପାରିବୁ। ପାନୀୟ ଜଳ କଥା କହିଲେ ନ ସରେ, ସୋଲାର ପମ୍ପ ଲାଗିଛି ନାମକୁ ମାତ୍ର, କିନ୍ତୁ ପାଣି ପିଇବା ଉପଯୋଗୀ ନୁହେଁ। ନଳକୂପ ଦୀର୍ଘ ବର୍ଷ ଧରି ଅଚଳ, ଖରାଦିନେ ପାଣି ପାଇଁ ଲୋକଙ୍କୁ 1.5 କିଲୋମିଟର ଯିବାକୁ ପଡ଼ିଥାଏ। ଆଉ ପାଣି ନାଗି ଆମର ବହୁତ ଅସୁବିଧା, ପାଣି ନାହିଁ କିଛି ନାହିଁ ଧରମପୁରା ଗାଁରେ। ଯେତେମାନେ ସରକାରମାନଙ୍କୁ କହିଲେ ବି ମାନେ କୂଅ ବି ସଜାଇ ଦେଉଛନ୍ତି ଆଉ ଟ୍ୟୁବୱେଲ୍ ବି ସଜାଉଛନ୍ତି, ଆଉ ମୋ କଥା କେହି ଶୁଣନ୍ତି। ଏବେ ବଡ଼ ପ୍ରଶ୍ନ, କାହିଁକି ଉପାନ୍ତରେ ଝୁଣ୍ଟୁଛି ବିକାଶ? ଏମାନେ କ'ଣ ସରକାରୀ ଯୋଜନାର ହକଦାର ନୁହନ୍ତି କି? ଗ୍ରାମାଞ୍ଚଳରେ ଜନସାଧାରଣ ସୁରୁଖୁରୁରେ ଜୀବନଯାପନ କରିବେ ବୋଲି ସରକାର ମାଳମାଳ ଯୋଜନା ତିଆରି କରିଛନ୍ତି, କିନ୍ତୁ ଉପାନ୍ତରେ ବସବାସ କରୁଥିବା ଜନସାଧାରଣଙ୍କ ପାଇଁ ଯୋଜନା ଯୋଜନା ଦୂରରେ ବିକାଶଠାରୁ